ଆରେ ସୁମା, କଣ ହେଇଥିଲା କି ତୋର? ଆସିନଥିଲି କାମକୁ? ନାଇଁ ମା, ପରୀକ୍ଷା ଥିଲା ତ ପଢାପଢି କରୁଥିଲି। ପରୀକ୍ଷା? ତୁ ଏମିତି କୋଉ ଏକ୍ଜାମ ପାଇଁ ପଢୁଛୁ ମୁଁ ଟିକେ ଶୁଣେ। IAS। ବାମନ ହେଇ ପୁଣି ଚାନ୍ଦକୁ ହାତ ବଢଉଛୁ, ତତେ ଟିକେ ଲାଜ ଲାଗୁନି? ପୁଣି କହିଲା ନା କଣ IAS ହେବି। ରୋଜି, ନିଜ ସୀମା ଭିତରେ ରହ, ନହେଲେ ଭୁଲିଯିବି ଯେ ତୁ ମୋ ଝିଅ ବୋଲି। ମା, ମୁଁ ଆଉ ଏଠି କାମ କରିବିନି। କାହିଁକି? ଆଉ ତୋର ଏଇ ବେଶ? କାରଣ ମୁଁ ଏବେ ଗୋଟେ IAS ଅଫିସର, ଆଉ ଗୋଟେ IAS ଅଫିସର ହେଇନି ୟା ତା ଘରେ କାମ କରିବି କାହିଁକି? ଆଉ ରୋଜି, ତୁ କଣ କହୁଥିଲୁ? ଗୋଟେ ବାମନ ହେଇ ଚାନ୍ଦକୁ ହାତ ବଢେଇବା ଭୁଲ? ଦେଖ, ଆଜି ସେଇ ଚାନ୍ଦ ମୋ ହାତ ମୁଠାରେ। ରୋଜି ଶୁଣ, କାହା ଖରାପ ସମୟରେ କାହାର ମଜାକ ଉଡେଇବା କଥା ନୁହେଁ। ମା, ମୁଁ ଆସୁଛି। କେବେ କାହାର ଖରାପ ପରିସ୍ଥିତି ବେଳେ କାହାର ମଜା ଉଡାନ୍ତୁନି, କାରଣ ନିଜର ବି ଦିନେ ଖରାପ ପରିସ୍ଥିତି ଆସିବ। ଆଉ ଭିଡିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବା ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖ ଗୋଟେ ନୂଆ ଭିଡିଓ, ସେ ପର୍ଯ୍ୟନ୍ତ ରହିଲୁ ଜୟ ଜଗନ୍ନାଥ।